ଶୌଚାଳୟ ଓ ଶୌଚାଳୟ କମ୍ପାନୀ ତୁ ନାଳ କାଢୁଛୁ। ମୁଁ ନାଳ କଲି ଆଜ୍ଞା ଆମ ଶୌଚାଳୟ କରୁଛି ନାଳ ଆଜ୍ଞା ତାର ଯୋଉ କଖାରୁ ଫଳ ଖଲି ପତ୍ର ମରା ଥିଲା କାଲି ଠିକ ବାହାରେ ତୋର ଆମ ଠୋକା ଖୋଲିଆ କରିଛି ଆଜ୍ଞା କିନ୍ତୁ ଛୋଟ ଗାଡ଼ିଆ ଯୋଉ କାମ କରୁଛୁ। ମୁଁ ଚାକିରି କରୁଛି ଆଜ୍ଞା ଆଚ୍ଛା କଣ ଚାକିରିଟା ଚୋରି କଲୁ? ମୁଁ ଚାକିରି କରୁଛି ଆଜ୍ଞା କଣ ଚାକିରିଟା ମୁଁ ଜାଣିବାକୁ ଚାହୁଁଛି କଣ ଚାକିରିଟା? ମୁଁ ଲେଟ୍ରିନ୍ କରୁଛି ଆଜ୍ଞା ଝାଡୁ ମାରା ଭଲ ନାହିଁ। ପୁରା କିଏ କହିଲା ନାକରେ ଧୂଳି ପଡ଼ିଯାଉଛି ଲେଟ୍ରିନ୍ କରା ଭଲ। ଆଜ୍ଞା ଆଚ୍ଛା କେତେ ଘଣ୍ଟା ଡ୍ୟୁଟି କରୁଛୁ? ସକାଳ 9ଟା ହେଲେ ମତେ ସେ ଭିତରେ ମାରିବେ ଆଜ୍ଞା ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ ବାହାରୁଛୁ କେତେବେଳେ? କାଲି ଆଉ ସନ୍ଧ୍ୟା 4ଟା ହେଇଯାଉଛି ସକାଳୁ ଖାଇ ପିଇକି ଯାଉଛୁ? ସକାଳୁ ବାରଟା ଘରଟା ମୁଠାର ଖାଇଯାଉଛି ଦିନ ସାରା ଭୋକ ରହୁଛୁ? ନାଇଁ ତ ଖରାବେଳେ ଖାଉଛି ଆଜ୍ଞା ମୁଁ ଚା ମୁଣ୍ଡ ଦେଖି ନାଇଁ ଆଜ୍ଞା ଆଚ୍ଛା ଖରାବେଳେ ଖାଉଛୁ? ସକାଳୁ କାଉ ଖାଇ ଭଲ ଆଜ୍ଞା ମୁଠାର ଖାଇଯାଉଛି ଦିନ ସାରା ସେ ଭୋକ ରହୁଛୁ? ନାଇଁ ତ ଖରାବେଳେ ଖାଉଛି ଖାଉଛୁ? କଣ ଖାଉଛୁ? ଲେଟ୍ରିନ୍ କ୍ୟାଣ୍ଟିନ୍ କରିଛି ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ପଳାଇଛ ବଢିଆ ବଢିଆ ଆଜ୍ଞା ଆଜ୍ଞା ବଢିଆ ବଢିଆ छोट छोटी मटो मुंजी बाटला चोपा प्याज चोपा आलू चोपा रसुन चोपा टमाटो चोपा तमाम ना तमु देबी तमे खाइयो आरे तमु से तो पिलाना 35 रुपया बांधी धरगी थियो सुबह झाड़ू के मारिबो कह झाड़ू मोमाई को ओ तो स्त्री मोमाई को आगे मुटा की कौन भाई काकरा मरात्री मारगुल मुंगो तू झगड़ा करी तू छबी कौन करछी पुली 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 आ गया तो तू ते कुकिंग मुटा तो जानी करे खाऊ कौन बता वो भात नहीं अच्छा तू क्या की नहीं तू क्या की तो स्त्री को नाम